ସାନ ଝିଅ ବଡ଼ ପୁଛ, ପରିବାରର ସବୁଠାରୁ ସାନ ସିଏ, ବୟସ ମାତ୍ର 10 ବର୍ଷ। ସବୁଠାରୁ ସାନ ଝିଅମାନେ ପରିବାରର ସବୁଠାରୁ କେହ୍ଲା ହେବା କଥା, ହେଲେ ବୟସରେ ସେ ସମ୍ଭାଳୁଛି ପରିବାରର ବୋଝ। ପରିସ୍ଥିତି ତାକୁ ବୟସ ତୁଳନାରେ ଖୁବ୍ ବଡ଼ କରିଦେଇଛି। ଏ ଦୃଶ୍ୟଟି ଉତ୍ତରପ୍ରଦେଶ ଶାହାଜାହାନପୁରର। ବାପା ଚାଲିଯିବା ପରେ ପରିବାରର ଦାୟିତ୍ୱ ସମ୍ଭାଳୁଛି ଘରର ସାନ ଝିଅ। ଠେଲା ଗାଡ଼ିରେ ଆଳୁ ଧରି ବିକ୍ରି କରିବାକୁ ଯାଉଛି, ସେଥିରେ ଯାହା ଯେତିକି ମିଳୁଛି ସେଥିରେ ଚଳୁଛନ୍ତି ଚାରି ପ୍ରାଣୀ। ପରିବାର କହିଲେ ମା ଆଉ 5 ଭଉଣୀ, ତାର 2 ଭଉଣୀ ବାହା ହୋଇଯାଇଛନ୍ତି। ଏବେ ବାପାଙ୍କ ଚାଲିଯିବା ପରେ ସେ ପରିବାରକୁ ସମ୍ଭାଳିଛି, ଆଳୁ ବୋହି ଠେଲା ଗାଡ଼ିରେ ଥୋଇ ବିକ୍ରି କରିବାକୁ ଯାଉଛି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପାଖରେ ସମ୍ବଳ ନାହିଁ। ସେ ସବୁଠାରୁ ଛୋଟ ବୋଲି ତାକୁ ହିଁ ଠେଲା ଗାଡ଼ିରେ ଠିଆ ହେବାକୁ ପଡ଼ୁଛି ବୋଲି କୁହନ୍ତି ତାର ମା। ସେ କହିଛନ୍ତି ଝିଅ ବଡ଼ ହୋଇଗଲେ ଯଦି ସେ ଠେଲା ଗାଡ଼ି ଧରି ବିକିବାକୁ ଯାଉଛି ତେବେ ସମାଜ ଅନେକ କଥା କହିବ, ସେଥିପାଇଁ ସେ ସବୁଠାରୁ ସାନ ଝିଅକୁ ହିଁ ଏହି ଦାୟିତ୍ୱ ଦେଇଛନ୍ତି। ସେ ହିଁ ପରିବାରର ସମସ୍ତ ଦାୟିତ୍ୱ ତୁଲାଉଛି, ପରିବାରର ଭରଣ ପୋଷଣ କରୁଛି। ସେ ବାହାରକୁ ଯୁଆଡ଼କୁ କାମ କରିବାକୁ ଯାଆନ୍ତି, ଝିଅମାନଙ୍କୁ ସାଙ୍ଗରେ ନେଇଯାଆନ୍ତି। जब से इनके पापा 13 साल हो गए गुजरे, जब से हमारा आलू का ठेला लग रहा है, सभी लोग जानते हैं। तो अब जब जो बेटी बड़ी होगी तो उसे ठेला थोड़ी ना खड़ा करेंगे क्या? समाज तो आप समझ रहे हैं, तो छोटी बेटी तो इसको खड़ा करते हैं। तो हम बाहर कहीं काम करने जाते तो बेटियों को अपने साथ ले जाते, और जब तक ये ठेला चलता तो फिर ये छोटी बेटी बेचती है। परिस्थितिर छापरे बदली जाइछि चिंताधारा। ବୟସ ତୁଳନାରେ ସେ ହୋଇଯାଇଛି ଅଧିକ ପରିପକ୍ୱ। କୁନି ବୟସରେ ଯେ ଖେଳାବୁଲା କରାଯାଏ ସେ କଥା ସେ ଭୁଲିଯାଇଛି, ବୁଝିଯାଇଛି ଘରର ପରିସ୍ଥିତି। ସେଥିପାଇଁ ସେ ପରିବାର ପ୍ରତିପୋଷଣ କରିବାକୁ ଠେଲା ଗାଡ଼ି ଧରି ଆଳୁ ବିକ୍ରି କରିବାକୁ ଯାଉଛି। ସ୍ଥାନୀୟ ଲୋକେ କୁହନ୍ତି ତାଙ୍କର ଏପରି ଅବସ୍ଥା ଅନେକ ଦିନରୁ ଚାଲିଛି, ହେଲେ କିଛି ସମାଧାନ ବାହାରି ପାରୁନାହିଁ। जबकि सरकार भी बन गई है, आज तक ये लोग काफ़ी दिन से परेशान है। इस बात को ये लोग 2-3 बार हमारे पास आ भी चुके, मैंने कोशिश भी की इस चीज़ को लेकर, पर अभी तक इनका कोई समाधान नहीं हुआ। तबे सरकार तांको किछि सहाय्य करंतु बोली तार मां अनुरोध करिछंती। ब्यूरो रिपोर्ट, अर्गस न्यूज़।